ଦେଖନ୍ତୁ ଆମେ ଆଗରୁ କହିଛୁ ଏ ଆଇନ ମନ୍ତ୍ରୀ ନୁହନ୍ତି, ଏ କ୍ରାଇମ ମନ୍ତ୍ରୀ। ତେଣୁ କ୍ରାଇମ ମନ୍ତ୍ରୀ ଅପରାଧ କରଉଛନ୍ତି, ଅପରାଧକୁ ଘଣ୍ଟ ଘୋଡ଼ଉଛନ୍ତି, ଆଉ ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି। ଯେଉଁମାନେ ଭ୍ରଷ୍ଟାଚାରର ପର୍ଦ୍ଦାଫାସ କଲେ ତାଙ୍କ ବିରୁଦ୍ଧରେ ଅପରାଧ କରୁଛନ୍ତି, ତାଙ୍କୁ ହତ୍ୟା ମଧ୍ୟ କରୁଛନ୍ତି। ଏଥିରେ କୌଣସି ଦୁଇମତ ନାହିଁ ଯେ ବିଜୁ ଜନତା ଦଳର ସରକାର ଅପରାଧୀମାନଙ୍କର ବଡ଼ ଆଜି ସାଜିଛି। ଦୁର୍ନୀତି ଭ୍ରଷ୍ଟାଚାର କରିବା ପାଇଁ ସେମାନେ ଗୁଣ୍ଡାଗିରି, ଦାଦାଗିରି, ହତ୍ୟା, ଦୁଷ୍କର୍ମ ସବୁ ପ୍ରକାର କୁକର୍ମ କରୁଛନ୍ତି। ଯେବେ ଯାଙ୍କେ ନ୍ୟାୟ ନ ମିଳିଛି, ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଜାରି ରହିବ। ଆମେ ଲୋକଙ୍କ ସହିତ ଅଛୁ, ଲୋକେ ଆମକୁ ମ୍ୟାଣ୍ଡେଟ୍ ଦେଇଛନ୍ତି ତାଙ୍କର ସ୍ୱର ଉଠାଇବା ପାଇଁକି। ତେଣୁ ଏ ବିଜୁ ଜନତା ଦଳ ଶାସନରେ ଯେଉଁ ଓଡ଼ିଶାବାସୀ ଅତ୍ୟାଚାରିତ ହେଉଛନ୍ତି, ଆମେ ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରୁଥିବୁ। ଯେଉଁଠି ଶାସକ ଦଳ ଭୁଲ କଲେ ତାକୁ ଆମେ ଝାମ୍ପିକି ଧରିବୁ ଏବଂ ଏ କଥା ସମସ୍ତଙ୍କ ଆଗରେ ପ୍ରଚାର ପ୍ରସାର କରିବୁ ଯେ ବିଜୁ ଜନତା ଦଳ ଅପରାଧୀଙ୍କ ବଳ ଆଜି ସାଜିଛି।